ଚାଲିଲେ ଛେଳି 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 ଏଇ ମୋ ଭଳିଆ ଯୁବକ ଯେଉଁମାନେ ଅଛନ୍ତି ଖରା ଦିନ ଛେଳି ଦେଖ ଚରଉଛି ମୁଁ ପାଣି ବୋତଲ ଧରିଛି ଛତା ଗୋଟେ ଧରିଛି ମୋ ଭଳିଆ ଛେଳି ଚରଉଥିବା ଯୁବକକୁ ଦେଖଉଛି ଟିକେ ତ ଦେଖ ମହୁଲ ଖାଇବାକୁ ଧଇଲେ ଦେଖନ୍ତୁ ଛେଳି ମହୁଲ ଗଛ ତଳକୁ ପଳେଇ ଆସିଲେ ଏଥର ଛେଳି ଖାଇଲେ ଦେଖ ମହୁଲ ବହୁତ ଖରା ହେଉଛି ଦେଖନ୍ତୁ ଆପଣ ମୋ ଭଳିଆ ଦେଖନ୍ତୁ ବାଡ଼ି ଖଣ୍ଡେ ଧରିଛି ଆଉ ମହୁଲ ପଡ଼ିଛି ମହୁଲ ଗଛ ମହୁଲ ପଡ଼ିଛି ଦେଖନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି ମହୁଲ ଗଛ ଆପଣମାନେ ଜାଣିଥିବେ ଏମିତି ବହୁତ ଲୋକ ଅଂଶୁଘାତରେ ମରିଯାଉଛନ୍ତି ଏବେ ଖରା ଦିନ ବହୁତ ମାତ୍ରାରେ ଖରା ହେଉଛି କିଛି ଦିନ ହେଲା ବର୍ଷା ହେଇଥିଲା ତାପରେ ଏବେ ଖରା ବହୁତ ମାତ୍ରାରେ ଖରା ହେଉଛି ଛେଳି ଦେଖନ୍ତୁ ଏଇ ଗଛକୁ ସେଇ ଗଛ ଦବୁଡ଼ୁଛନ୍ତି ବହୁତ ଖରା ହେଉଛି ଖରା ମାନେ ଏମିତି ଭୀଷଣ ଖରା ହେଉଛି ଅଂଶୁଘାତର ବି ସମ୍ମୁଖୀନ ହେଇପାରେ ଦେଖନ୍ତୁ ସେଇଠି ଗଲେଣି ଛେଳି ଏଇଠି ଚରୁଛନ୍ତି ଏଇଠୁ ଟିକେ ଘଉଡ଼ି ଦେବା ଆଗକୁ ଯିବା ଦେଖ ସବୁ ଏକାଠି ହେଇଯିବା ଦରକାର ନହେଲେ କିଏ ପଛରେ ରହିଯିବ ହଜିଯିବେ କୁକୁର ଆସିବେ ଦେଖନ୍ତୁ କ'ଣ ଗାଲୁଆ ଛେଳିଟାରେ ହେଇ ଆଡ଼େ କୁଆଡ଼େ କି ଦେଖନ୍ତୁ ଛୋଟ ପିଲାଟେ ବି ଆଇଛି ସେ ମାନୁନି ଗୋଟେ ଆଡ଼େ ଘଉଡ଼ିଲେ ଗୋଟେ ଆଡ଼େ ଯାଉଛନ୍ତି ଦେଖନ୍ତୁ ଦେଖ କେମିତି ଚରା ହୁଏ ଭାଇମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଚାହୁଁଛି ଖରାଦିନ ପାଖରେ ଗୋଟେ ଛତା ଧରିବେ ମୋ ଭଳିଆ ଯିଏ ଛେଳି ଚରଉଛି ଦେଖନ୍ତୁ ମୋ ଭଳିଆ ଯୁବକ ଆମେ ତ କିଛି କରିପାରିବୁନୁ ଛେଳି ଗଣ୍ଡେ ରଖିଛି କୁକୁଡ଼ା ଗଣ୍ଡେ ଅଛନ୍ତି କୁକୁଡ଼ା ଗଣ୍ଡେ ଛେଳି ଅଛନ୍ତି ଚରଉଛି ନିଜ ଛେଳି କାହାର ଭାଗ୍ୟ ନାହିଁ ଦେଖନ୍ତୁ ସେଇଠି ଯାଇ ଚରୁଛନ୍ତି ଦେଖନ୍ତୁ ଛେଳି ଚରୁଛନ୍ତି ଆମେ ଛେଳିଆ ବୋଲିକି ଆମକୁ କେହି ପସନ୍ଦ କରୁନାହାନ୍ତି ପାଣି ବୋତଲ ଗୋଟେ ଧରିଛି କ୍ୟାପ୍ଟେ ଧରିଛି ଖରା ବହୁତ ଭୀଷଣ ହେବା ସକାଶେ ଦେଖନ୍ତୁ ବହୁତ ଜଙ୍ଗଲ ଭିତରେ ବହୁତ ବାଘ ଭାଲୁ ହାତୀ ବି ଯଦି ବେଳେବେଳେ ଆସିକି ଆମ ଘର ଦ୍ୱାର ଭାଙ୍ଗି ଦେଇକି ଯାଉଛି